ଆଜି ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ବଡ଼ି ଭୋରୁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଚନ୍ଦ୍ରଭାଗାରେ ବୁଡ଼ ପକାଉଛନ୍ତି। ତୀର୍ଥ ପୁଷ୍କରିଣୀ ଖନନ ସହ ବ୍ୟାରିକେଡ୍ ଏବଂ ଅସ୍ଥାୟୀ ୱାଚ୍ ଟାୱାର ନିର୍ମାଣ କରାଯାଇଛି। ଚବିଶ ଘଣ୍ଟିଆ ବିଦ୍ୟୁତ୍ ସରବରାହ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ଜେନେରେଟର ବ୍ୟବସ୍ଥା ହୋଇଛି। କୋଣାର୍କର ବିଭିନ୍ନ ସ୍ଥାନରେ ତିନିଟି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ସହ ତିନିଟି ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ ହୋଇଛି। ବୁଡ଼କୁ ଶୃଙ୍ଖଳିତ କରିବା ପାଇଁ ତିରିଶ ପ୍ଲାଟୁନ୍ ପୁଲିସ୍ ମୁତୟନ ହୋଇଛନ୍ତି। ଏଦିନ କୃଷ୍ଣଙ୍କ ପୁଅ ଶାମ୍ବ ଚନ୍ଦ୍ରଭାଗା ନଦୀ ତଟରେ ତପସ୍ୟା କରି କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ତେଣୁ ପରିବାରକୁ ରୋଗରୁ ମୁକ୍ତ ରଖିବା ପାଇଁ ହିନ୍ଦୁମାନେ ଏହି ଦିନ ବୁଡ଼ ପକାଇ ସୂର୍ଯ୍ୟୋଦୟ ଦର୍ଶନ କରିଛନ୍ତି। ତେବେ ମାଘ ସପ୍ତମୀ ଆଜି ହେଉଛି ମାଘ ସପ୍ତମୀ ବୁଡ଼। ଚନ୍ଦ୍ରଭାଗାରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇବା ସହ ସକାଳୁ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି ଏବଂ ବିଶ୍ୱାସ ରହିଛି ଏଦିନ କୃଷ୍ଣଙ୍କ ପୁଅ ଶାମ୍ବ ଏଠାରେ ହିଁ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ତେଣୁ ଆଜି ମାଘ ସପ୍ତମୀ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ସମସ୍ତେ ବୁଡ଼ ପକାଇଥାନ୍ତି। ବଡ଼ି ଭୋରୁ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ଦର୍ଶନ କରିବାର ପରମ୍ପରା ମଧ୍ୟ ରହିଛି। ଆଜି ମାଘ ସପ୍ତମୀ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ଚନ୍ଦ୍ରଭାଗା ବେଳାଭୂମିରେ। Thank you.